हेलो हाय गुड आफ्टरनून। एबे टाइम हेची 1 बजलाणी, तो मला आजि किछि काम नाही। त हम गोटे भिडियोटा सबुदिन भिडियो अपलोड करुछि, किंतु एपर्यंत निजर कौनसी इंट्रोडक्शन भिडियो मुँ देनी। तो आजि होची एटार इंट्रोडक्शन भिडियो। तो समस्तंको गुड आफ्टरनून। आजि बार होची शनिवार। यूट्यूब चैनल रे वीडियो अपलोड किछि करिछि, स्टार्ट करिछि। डेली रेगुलर ब्लॉग बनै पाउनि, जति टिके होसी जोड़ पारुसी से दिन होछि, पुनी दे दिन चारि पड़ोछि, पुनी ब्लॉग स्टार्ट करछि। तो आज किछि ब्लॉग नै, आज इंट्रोडक्शन वीडियो। एक्चुअली मो नाम होछि शुभा, शुभा सिंह भुतिया। ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି, ଆଉ ମୋର ବାହାଘର ଅଲରେଡ଼ି କ'ଣ ଲାଗିଛି, ଅଲରେଡ଼ି ମୋର ବାହାଘରକୁ 8 ବର୍ଷ ହେଲାଣି। ଆଉ ମୋର ଗୋଟେ ଝିଅ ଅଛି, ମୋ ଝିଅକୁ 7 ବର୍ଷ ହେଲାଣି। ତାପରେ ମୋର ଗୋଟେ ସେକେଣ୍ଡ ଇୟର୍ ଗୋଟେ ପୁଅ ହୋଇଥିଲା, ପୁଅ ମୋର ସିଜରିନ୍ ପରେ ଡେଥ୍ ହେଇଗଲା। ସେଟା ଯଦି କେବେ ଭିଡ଼ିଓର ସେଇଟା ପୁରା ଷ୍ଟୋରି କହିବି। ଆଉ ଥାର୍ଡ଼ରେ ଗୋଟେ ପୁଅ ବି ହେଇଛି, ତା 1.5 ବର୍ଷ ପରେ ପୁଅ କଲାଣି 2 ବର୍ଷ। ଆଉ ମୋ ହଜବେଣ୍ଡ ଜଣେ ଡ୍ରାଇଭର ଯେଉଁ କୋଇଲା ଗାଡ଼ି ଚଲାନ୍ତି, ତାଙ୍କର ସେ ଗୋଟେ ପୁଅ, ତାଙ୍କ ବାପା ମାଆ ଅଛନ୍ତି। ଆଉ ମୁଁ ମୋ ବାପା ରହୁଛନ୍ତି ମୋ ବାପା ମାଆ, ଆମେ 3 ଭଉଣୀ। ମୋର ଗୋଟେ ମୋ ମଝି ଭଉଣୀ ଅଛି, ସାନ ଭଉଣୀ, ମୁଁ ସମସ୍ତଙ୍କୁ ବଡ଼, ଲାଷ୍ଟରେ ମୋ ଭାଇ ଅଛି ଛୋଟ। ତ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ମୋ ବିଷୟରେ? ଆଉ ଯଦି ଆପଣମାନଙ୍କୁ ମୋ ବିଷୟରେ କିଛି ଜାଣିବାକୁ ହେଉଛି, ତ ସେଇଟା ଆପଣମାନେ ପାଠକୁ ଯାଇ ପଢ଼ିଛି, ପାଠ 10ମ ଅଣ୍ଡର ମେଟ୍ରିକ ପାଠ ପଢ଼ିଛି। ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରିବେ। ମୋ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି, ମୋ ଫ୍ୟାମିଲି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ବା କୌଣସି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବେ। ତ ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ ହୁଏତ ମୋର ଭାଗ୍ୟ ବନେଇବ। ତେଣୁ ଆପଣମାନଙ୍କ ଗୋଟେ ଗୋଟେ ଆଶୀର୍ବାଦ ମୋତେ ମୋତେ ଆଗକୁ ନେଇଯାଇପାରେ। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଏତିକି କରୁଛି, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ଆମ ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦୋସ୍ତି ବନନ୍ତୁ। ମୋତେ ଆପଣମାନଙ୍କ ବିଷୟରେ କିଛି କୁହନ୍ତୁ, ଏବଂ ମୋ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ସେଇଟା ମୋତେ କମେଣ୍ଟ କରନ୍ତୁ। ତ ଏତିକି ଜମା ଥିଲା ମୋର ଆଜି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଶେୟାର୍ ଆଣ୍ଡ କମେଣ୍ଟ କରିବେ। ଓକେ, ବାଏ ବାଏ।